ନୀଳାଞ୍ଜନ ସମାଭାସଂ ରବିପୁତ୍ର ଯମାଗ୍ରଜ, ଛାୟା ମାର୍ତ୍ତଣ୍ଡ ସମ୍ଭୂତଂ ନମାମି ଶନୀଶ୍ୱର। ଆଜି ହେଉଛି ପବିତ୍ର ଶନି ଜୟନ୍ତୀ, ଶନିଦେବଙ୍କର ଜନ୍ମଦିନ। ତେଣୁ ମୁଁ ଆଗରୁ ଭିଡ଼ିଓ ବି କରିଥିଲି, ଆପଣମାନେ ହୁଏତ ଦେଖି ମଧ୍ୟ ଥିବେ। ଯେଉଁମାନଙ୍କର ଶନି 7.5 ଚାଲିଛି, ସେମାନେ ନିହାତି ଭାବରେ ଆଜିର ଦିନରେ, ଆଜି ହେଉଛି ଅମାବାସ୍ୟା, ଶନି ଜୟନ୍ତୀ, ତେଣୁ ଗୋଟେ ବଢ଼ିଆ ଦିନଟିଏ। ଯଦି ଶନିଦେବଙ୍କର ଆପଣ ରୋଷର ଶିକାର ଅଛନ୍ତି, ମାନେ ଆପଣଙ୍କର ରାଶିରେ ଶନି ଅଶୁଭ ସ୍ଥିତିରେ ଅଛି, ତାହେଲେ ଶନିଦେବଙ୍କର ଆଜି ଦର୍ଶନ କରନ୍ତୁ, ଦୀପଟିଏ ଜାଳନ୍ତୁ। ବେଶୀ କିଛି କରିବାକୁ ପଡ଼ିବନି। ଦୀପଟିଏ ଜାଳନ୍ତୁ, ରାଶି ତେଲର ଦୀପ ଜାଳନ୍ତୁ, ସୋରିଷ ତେଲର ଦୀପ ଜାଳନ୍ତୁ। ଶନି ମହାରାଜକୁ ଆପଣ ସୋରିଷ ତେଲ ଅର୍ପଣ କରନ୍ତୁ, ରାଶି ତେଲ ଅର୍ପଣ କରନ୍ତୁ। ଖାସ କରିକି ମକର ରାଶି ଏବଂ କୁମ୍ଭ ରାଶି, ଆପଣମାନେ ତ ନିହାତି ଯାଇକି ଦର୍ଶନ କରିବା କଥା। ତା ସହିତ ଯେଉଁ ରାଶିମାନଙ୍କରେ ବି ଶନି ଆପଣଙ୍କର ଅଶୁଭ ସ୍ଥିତିରେ ଅଛନ୍ତି, ଶନି ଲଗ୍ନରେ ଆପଣ ଜନ୍ମ ହେଇଛନ୍ତି, ଜାତକରେ ଆପଣଙ୍କର ଅଶୁଭ ଅଛି, ତାହେଲେ ନିହାତି ଭାବରେ ଆପଣମାନେ ଶନିଙ୍କୁ ଆସିକି ଦର୍ଶନ କରନ୍ତୁ। ଆଜି ଦିନରେ ଦର୍ଶନ କରିବା କଥା। କିଛି କଳା ରାଶି ଅର୍ପଣ କରନ୍ତୁ। ଛାୟା ପାତ୍ରରେ ବି ଆପଣମାନେ ଦାନ କରିପାରିବେ। କୌଣସି ଲୁହା ପାତ୍ରରେ ରାଶି ତେଲ ଭରିଦେବେ, ସେଥିରେ ନିଜର ମୁହଁ ଦର୍ଶନ କରିକି ମନ୍ଦିରରେ ଦାନ କରିଦେବେ। ଦୀପ ଯେତେବେଳେ ଜାଳୁଛନ୍ତି, ଲୁହା କଣ୍ଟା ପକେଇକି ଦୀପଟିଏ ଜାଳିବେ ରାଶି ତେଲରେ କଳା ସଳିତା ଦେଇକି। ଏତିକି କାମ ନିହାତି ଭାବରେ କରିବା କଥା। ଯଦି କରିବେ, ଆପଣଙ୍କର ନିଶ୍ଚିନ୍ତ ଭାବରେ ମଙ୍ଗଳ ହେବ। ତେବେ ଆଜିର ଦିନରେ ଭଗବାନଙ୍କ ପାଖରେ ପ୍ରାର୍ଥନା, ଆପଣ ସମସ୍ତଙ୍କର ମନୋକାମନା ପୂର୍ଣ୍ଣ ହେଉ। ଶନି ଦଶା ଯେଉଁମାନଙ୍କର ବି ଚାଲିଛି, ଆପଣମାନେ ମୁକ୍ତ ହୁଅନ୍ତୁ। ଶନି ମହାରାଜଙ୍କର କୃପା କଲ୍ୟାଣ ଆପଣଙ୍କ ଉପରେ ସଦାସର୍ବଦା ରହୁ। ଭିଡ଼ିଓ ଭଲ ଲାଗିଲେ ସେୟାର କରିକି ସମସ୍ତଙ୍କୁ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି। ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ।